ଆସନ୍ତୁ ଶୁଣିବା ଏକ କବିତା ଆଖିତଳ କଥା। କବୟିତ୍ରୀ ମଧୁସ୍ମିତା ମହାପାତ୍ର। କବିତା ଆଖିତଳ କଥା। ଆଖିତଳ କଥା ବୁଝିବାକୁ ସାହସ ହେଉନଥିଲା। ଏଥର ମାକୁଣିର ଶଗଡ଼ ଆଉ ଦାଣ୍ଡରେ ଗଡ଼ୁନଥିଲା। ଜୀବନର ଭୁଲ ଠିକ୍ ଖୋଜି ବସୁଥିଲା ମାକୁଡ଼ି। କାହିଁ କୋଉଠି କେବେ କାହାକୁ ଠକିନି ତ, କାହାକୁ ମୁହଁ କରି ବଡ଼ କଥା ବି କହିନି। ଗରବ ଗୁମାନ କ'ଣ ସେ ଜାଣେନି। ତେବେ କାହିଁ ଆଜି ପୃଥିବୀଟା ନଠୁ ପରି ଘୁରୁଛି ତା ମୁଣ୍ଡ ଉପରେ। ଆଉଁସି ଆଣୁଥିଲା ପିଠି କସରା ନାଲିଆର। ପ୍ରକୃତିସ୍ଥ ହେଉଥିଲା ମାଗୁଣି ଏଥର ନାଲିଆ କସରା କେବେଠୁ କସେଇ ଘର ଏରୁଣ୍ଡି ଟପି ସାରିଲେଣି। ଅବଦୁଲ ମିଆଁ ହାତରେ ଟେକି ଦେଇଥିଲା କାଳିଆ କସରାକୁ ମାତ୍ର କେଇ ଟଙ୍କାରେ। ଭକର ଜ୍ୱାଳାରେ ପାପୀ ସେ ମହାପାପୀ। ଏ ସାରା ସଂସାର ତାକୁ କଂସେଇଖାନା ଲାଗୁଥିଲା। ମେଞ୍ଚି ମେଞ୍ଚି ତାରା ମେଳେ ସାରା ରାତି ବିତୁଥିଲା। ଆଖିତଳ କଥା, ମନତଳ ବ୍ୟଥା ବୁଝିବାକୁ କେହି କ'ଣ ଥିଲା। ଶ୍ୱାସରେ ଶ୍ୱାସ ଛନ୍ଦା ଛନ୍ଦି ହୋଇ ସଂଗ୍ରାମ କରୁଥିଲେ। ରାତି ଗାଢ଼ ହେଉଥିଲା, ଶ୍ୱାସ ନିରବି ଯାଉଥିଲା। ମାକୁଣି ଏଥର ସବୁଦିନ ପାଇଁ କାହାଣୀ ବନିଯାଉ।